ଦୋସ୍ତୋ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ରେଡ଼ିଓ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ଜୁନିୟର ଟିଚର ଆପଣ ଏକ୍ଜାମ ପ୍ରାଇମେରୀ ତ ଅଧାଅଧି ପାଖାପାଖି ସରିଲାଣି ଆମେ କହିପାରିବା, ବଟ୍ ପ୍ରାଇମେରୀର ଆମେ ଆଜି ଆଲୋଚନା କରିବାନି। ଅପର ପ୍ରାଇମେରୀ ଯେଉଁମାନେ ଦେଇସାରିଛନ୍ତି ଆପଣଙ୍କର ଆର୍ଟ୍ସ ଏବଂ ସାଇନ୍ସ, ସେଇ ବିଷୟରେ ହିଁ ଆଲୋଚନା କରିବା। ଆଣ୍ଡ ପ୍ରାଇମେରୀ ପାଇଁ ଆପଣ ଟିକେ ୱେଟ୍ କରନ୍ତୁ, କାହିଁକିନା 17 ତାରିଖ ଲାଷ୍ଟ ଏକ୍ଜାମ୍ ଅଛି, 17 ତାରିଖ ଏକ୍ଜାମ୍ ସରିଯାଉ, ତାପରେ ଏ ବିଷୟରେ ଆମେ ଡିପ୍ଲି ଆଲୋଚନା କରିବା ଆପଣଙ୍କର କ'ଣ ହେଇପାରେ କ'ଣ ନାହିଁ ବିଫୋର ଏକ୍ଜାମ। ଏଇଟା ମାନେ ଗୋଟେ ଫୋଲିସନେସ୍ ହେବ, ନିଶ୍ଚିତ ଭାବରେ ଆଲୋଚନା କରିବା। ଆଣ୍ଡ ଯେଉଁମାନଙ୍କର ଜୁନିୟର ଟିଚର ଏକ୍ଜାମ ସରିଲା, ଇଗ୍ନୋ ବିଏଡ୍ ବହୁତ ଶୀଘ୍ର ଆସିଯାଉଛି, ଆମ ସହ ଯୋଡ଼ି ହେଇପାରିବେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ନିଶ୍ଚିତ ଭାବରେ ଟେଲିଗ୍ରାମରେ ଆମେ ତାର ଡେମୋ କ୍ଲାସ୍ ଦେଇଦେଇଛୁ, ଆପଣ ଚେକ୍ କରିନେବେ। ଆଉ ଆମେ ଇ ପ୍ରତି ପିଲାଙ୍କୁ ପାର୍ଟ ବି ଦରକାର ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରି ଆପଣ ଏକ୍ଜାମ ସମୟରେ କ'ଣ ଦେବେ, ସୋ ଦ୍ୟାଟ୍ ଆମେ ସବୁ ପ୍ରୋଭାଇଡ୍ କରୁଛୁ। ବର୍ତ୍ତମାନ ଆମେ ଦେଖିବା ପେପର୍ 2 ଯେଉଁମାନେ ଏକ୍ଜାମ ଦେଇଛନ୍ତି ଆର୍ଟ୍ସର, 2ଟା ସିଫ୍ଟରେ 4ଟା ସିଫ୍ଟରେ ଆପଣଙ୍କର 3rd ଆଣ୍ଡ ଆପଣଙ୍କର 4th ନଭେମ୍ବରରେ, ଆଣ୍ଡ ପେପର୍ 2 ବି 8 ତାରିଖ 9 ତାରିଖ ଏକ୍ଜାମ ଦେଇଛନ୍ତି ଆପଣମାନେ, ତ ସାଇନ୍ସର ସେଇଟା ବି ଆମେ ଦେଖିବା। ଏବଂ ଆପଣଙ୍କର ଯେଉଁ ରହିଛି ବର୍ତ୍ତମାନ ଆପଣ ପୋଲିଂ ଯେଉଁ କରିଛନ୍ତି, ପୋଲିଂ ଉପରେ ବି ଆନାଲିସିସ୍ କରିବାକୁ ପଡ଼ିବ, କାହିଁକିନା ପୋଲିଂ ଉପରେ କମ୍ପ୍ଲିଟ୍ ଟ୍ରଷ୍ଟ ବି କରିହେବନି। ତ ଟାଇମ୍ ମ୍ୟାନେଜମେଣ୍ଟ କଥା ଯଦି କହିବା, ଆମେ ବହୁତ ବଢ଼ିଆସେ ଟାଇମ୍ ମ୍ୟାନେଜମେଣ୍ଟ ହେଇଛି ଆପଣମାନଙ୍କର, କାହିଁକିନା ଟାଇମ୍ ସଫିସିଏଣ୍ଟ ଦିଆଯାଇଥିଲା, 2 ଘଣ୍ଟା 30 ମିନିଟ୍ ମୁଁ ଯଦି କହିବି। ତାହେଲେ ଆପଣଙ୍କର ଆର୍ଟ୍ସ ପିଲାଙ୍କର ମେମୋରି ବେସ୍ଡ କୋଶ୍ଚିନ୍, ଯେଉଁଟାକି ହିଷ୍ଟ୍ରି ଜିଓଗ୍ରାଫି ଆମେ କହିବା, ମେମୋରି ବେସ୍ଡ କୋଶ୍ଚିନ୍, ଏତେ ଟାଇମ୍ ଦରକାର ନାହିଁ। ତ ଆର୍ଟ୍ସ ପିଲାମାନଙ୍କର ବି ଟାଇମ୍ ବଳିଥିଲା, 15-20 ମିନିଟ୍ ପାଖାପାଖି ବଳିଥିଲା, କାହିଁକିନା କୋଶ୍ଚିନ୍ ଲେବୁଲ୍ ଟଫ୍ ଥିଲା, ପେଡାଗୋଜି ଭାବିବାକୁ ପଡ଼ୁଥିଲା। କିନ୍ତୁ ସାଇନ୍ସ ପିଲାଙ୍କର ମୋତେ ଆପଣ କୁହନ୍ତୁ, ମାନେ ଜେନୁଇନ୍ଲି କୁହନ୍ତୁ, କାହାର 30 ମିନିଟ୍ ଟାଇମ୍ ବଳିନି, ସମସ୍ତଙ୍କର ପାଖ ବଳିଛି, ସମସ୍ତେ ରିଚେକ୍ କରିଛନ୍ତି। ସାଇନ୍ସର ଯେଉଁ ରହିଛି ମ୍ୟାଥ୍ ସାଇନ୍ସ କୋଶ୍ଚିନ୍ ଲେବୁଲ୍, ଏଇଟା ଇଜି ଆସିଥିଲା, କିନ୍ତୁ ମାନେ ପ୍ରୋଜ୍ ଆଉ ମାନେ ରହିଛି ପୋଏମ୍, ଏଇଟା ତ ଆପଣ ଜାଣିଛନ୍ତି କୋଶ୍ଚିନ୍, ସେଇଟା ଲେବୁଲ୍ ଟିକେ ଟପ୍ ଆସୁଛି, ବଟ୍ ସାଇନ୍ସର ଆଜ୍ କମ୍ପାରିଜନ୍ ଟୁ ଆର୍ଟ୍ସ ଇଜି ଆସିଥିଲା। ତ ସେଇ ଅନୁସାରେ ଇଜି ଆଉ ହାର୍ଡ଼ ଠିକ୍ କିଛି ମତଲବ ନାହିଁ, ସେଇ ଅନୁସାରେ କଟ୍ ଅଫ୍ ଯିବ। କିନ୍ତୁ ହଁ, ଆପଣ ଥଟା ମଜାରେ ଉଡ଼ାନ୍ତୁନି, ଯେଉଁ ପିଲାମାନେ ଅସୁବିଧାରେ ଅଛନ୍ତି ସେଇଟା ଅସୁବିଧା ବି ଗ୍ରହଣ କରିଛି, ଯେ ହଁ ଏଇ ପ୍ରୋବ୍ଲେମ୍ ହେଇଛି, ଆଉ ତୁମମାନେ ଗ୍ରିଭାନ୍ସ ଦିଅ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇଛି, ଆମେ ସେଇଟାକୁ ସର୍ଟ ଆଉଟ୍ କରିବୁ। ତ ବହୁତ ଜଣ ମଜାରେ ଥଟାରେ ଉଡ଼ାଉଛନ୍ତି ଯେ ଆମର ତ ଅସୁବିଧା ହେଇନି, କାରଣ ମୁଁ କହୁଛି ନା ଆପଣଙ୍କର ପ୍ରତି ସିଫ୍ଟରେ ଆପଣଙ୍କର ଯଦି ଅସୁବିଧା ହେଇଛି, ତାହେଲେ ଗୋଟେ ଗୋଟେ ସେଣ୍ଟରରେ 4-5ଟା ପିଲାଙ୍କର ଅସୁବିଧା ହେଇଛି, ଠିକ୍ ଅଛି, ଗୋଟେ ଗୋଟେ ସେଣ୍ଟରରେ। ତ ଆମେ ଯଦି ପର୍ ଡେ ଦେଖିବା, ଯେଉଁ 4ଟା ଦିନ ଏକ୍ଜାମ୍ ଗଲା, ଏଇ 4 ଦିନ ଏକ୍ଜାମ୍ରେ ଯଦି ଆମେ ମ୍ୟାକ୍ସିମମ୍ 200 ମାନେ 300 ପିଲା ଏମିତି ବାହାରିବେ ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ହେଇଛି, ଯେ 30 ମିନିଟ୍ 40 ମିନିଟ୍ ଆଗରୁ କମ୍ପ୍ୟୁଟର ସଟ୍ଡାଉନ୍ ହେଇଯିବା, ପୋଏମ୍ ଆଉ ପ୍ରୋଜ୍ ଏଇଟା ସବୁ ନ ଆସିବା, କେବଳ ତାର କୋଶ୍ଚିନ୍ ଆସିବା, ପେଡାଗୋଜି କୋଶ୍ଚିନ୍ କିଛି ପିଲା ଦେଖିପାରିନାହାନ୍ତି, ବ୍ୟାକ୍ କରିକି ସେଭ୍ କରିଲେ ଦେଖିପାରିଥାନ୍ତି, ଦେଖିପାରିନାହାନ୍ତି, ସେଟା ଡିଫରେଣ୍ଟ କଥା। କିନ୍ତୁ ତାପରେ ବି ଆଉ କିଛି ପିଲାଙ୍କର ଅଛି, 103ଟା 102ଟା ଏମିତି କୋଶ୍ଚିନ୍ ଆସିଛି, ଆଉ ବାକି କୋଶ୍ଚିନ୍ ଆସିନି। ଆଉ ବହୁତ ପିଲାଙ୍କର ଅଛି ଲାଷ୍ଟ ମିନିଟ୍ରେ ପେଡାଗୋଜି ତାଙ୍କୁ ସୋ କରୁଛି, 4-5 ମିନିଟ୍ ଥିଲା ସୋ କରୁଛି, ସେମାନେ କରିପାରିନାହାନ୍ତି। ଏସବୁ ଜିନିଷ ଆପଣ ଟେକ୍ନିକାଲ ଇସ୍ୟୁ, ଏଇଟା ଓସେପାରେ ଗ୍ରିଭାନ୍ସ ସବମିଟ୍ କରନ୍ତୁ, ଦେଖିବା ତାର କ'ଣ ସମାଧାନ ହେଉଛି। ଆଉ ଯେଉଁମାନଙ୍କର ହେଇଛି ଭଲ ଭାବରେ, ଥଟା ମଜାରେ ଉଡ଼ାନ୍ତୁନି ପ୍ଲିଜ୍। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ଆପଣଙ୍କର ଯେଉଁ ରହିଛି ମାନେ ଆପଣଙ୍କର ରେସ୍ପନ୍ସ ରହିଛି, ଆପଣମାନେ ଦେଇଥିଲେ ଏଠି ସବମିଟ୍ କରିଥିଲେ, ପୋଲିଂ ଆମେ କରିଥିଲୁ। ଏ ପୋଲିଂରେ ଦେଖିବା, ପ୍ରଥମ ଆମେ ଯେଉଁ ପୋଲିଂ ନେଇଥିଲେ ସେଇଟା ହେଉଛି ସାଇନ୍ସର, ଠିକ୍ ଅଛି, ସାଇନ୍ସର ଆପଣଙ୍କର 8 ନଭେମ୍ବର ନେଇଥିଲେ ପୋଲିଂ, ଆଉ ଟେଲିଗ୍ରାମ ନେଇଥିଲେ, ୟୁଟ୍ୟୁବରେ ନେଇଥିଲେ। ୟୁଟ୍ୟୁବରେ ଆପଣଙ୍କର ଭୋଟିଂ କରୁଛନ୍ତି, ଆଜି ସକାଳ ସୁଦ୍ଧା 3,300 ପିଲା ଭୋଟିଂ କରୁଛନ୍ତି। ତ ଟେଲିଗ୍ରାମରେ ଭୋଟିଂ କରୁଛନ୍ତି 3,047 ପିଲା ଭୋଟିଂ କରୁଛନ୍ତି, ପାଖାପାଖି 3,000 ଆମେ ଆଭରେଜ୍ ଯଦି ନେବା, ତାହେଲେ ଆପଣ ଦେଖିବେ 170+ ମାର୍କ ରଖିଥିବା ପିଲା ବି ଏଠି କରୁଛନ୍ତି, କିନ୍ତୁ ଆ ଭିତରେ ଫେକ୍ ପିଲା ଅଛନ୍ତି। ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ଆନାଲିସିସ୍ କରିବି, ତାପରେ କଟ୍ ଅଫ୍ ଜଣାଇଦେବି। ପ୍ରଥମେ ଦେଖନ୍ତୁ 170+ ରଖିଥିବା ପିଲା ଏଇ ଯିଏ ହେଉଛନ୍ତି, ସିଏ ହେଉଛନ୍ତି 627 ପିଲା, କାହିଁକିନା 19% 3,300। ତାପରେ ବାକି ରହିଲେ ଆପଣଙ୍କର 160+ ରଖିଥିବା ପିଲା ଯେଉଁମାନେ କହୁଛନ୍ତି, ତାଙ୍କ ସଂଖ୍ୟା ହେଲା 231, ଠିକ୍ ଅଛି। ତ ନେକ୍ସଟ ହେଉଛି ଆପଣଙ୍କର 150+ ରଖିଥିବା ପିଲା ଯେଉଁମାନେ କହୁଛନ୍ତି, ତାଙ୍କ ସଂଖ୍ୟା ହେଉଛି 264, ଠିକ୍ ଅଛି। ତାପରେ ଆପଣଙ୍କର 140+ ରଖିଥିବା ପିଲାମାନେ ବା 140 ପାଖାପାଖି ରଖିଥିବା ପିଲାମାନେ, ତାଙ୍କ ସଂଖ୍ୟା ହେଉଛି 792, କ୍ଲିଅର। ବର୍ତ୍ତମାନ ଟେଲିଗ୍ରାମକୁ ଆସିବା, ଟେଲିଗ୍ରାମରେ ସେମିତି ଆପଣଙ୍କର ଯେଉଁମାନେ ଭୋଟିଂ କରୁଛନ୍ତି ସେମାନଙ୍କର 170+ର ଯେଉଁ ମାନେ କହୁଛନ୍ତି, ଆମେ 170+ ମାର୍କ ରଖିଛୁ, 180+ ମାର୍କ ରଖିଥିବା ପିଲା ବି ଅଛନ୍ତି ଏଠି ଅଛନ୍ତି, ଓକେ। ତ 170+ ରଖିଥିବା ପିଲା ଯଦି ଆମେ ଦେଖିବା, ସେ ସଂଖ୍ୟା ହେଉଛନ୍ତି 457,
ଠିକ ଅଛି। ଆଉ ଗୋଟେ କଥା, ସାଇନ୍ସର 8 ନମ୍ବର ସିଟ୍ 9 ନମ୍ବର ସିଟ୍ ଭିତରେ ଫରକ ଥିଲା। 8 ନମ୍ବର ସିଟ୍ ଟିକେ ଇଜି ଆସିଥିଲା, 9 ନମ୍ବର ସିଟ୍ ହାର୍ଡ଼ ଆସିଥିଲା ଟିକେ 19-20। ଠିକ ଅଛି, ଆଉ 160+ ରଖିଥିବା ପିଲାଙ୍କ ସଂଖ୍ୟା ହେଉଛି 213। ଆଉ ନର୍ମାଲାଇଜେସନ୍ କେମିତି ହେବ କ'ଣ ହେବ ଏବେ ଓରି ହୁଅନ୍ତୁନି, ମୁଁ ତା'ପରେ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି। 274 ଆପଣଙ୍କର ରହିଛି, 150 ନମ୍ବର ରଖିଥିବା ପିଲା, ଆଣ୍ଡ 500 ଆପଣଙ୍କର ରହିଛନ୍ତି 48 ଯେଉଁମାନେ ରଖିଛନ୍ତି 140+। ଠିକ ଅଛି, ତ ସିମିଲାର୍ଲି ଏଠି ବି ଦେଖିବା ଆମେ 150+ ରଖିଥିବା ପିଲାଙ୍କ ସଂଖ୍ୟା ସେଠି ହେଉଛନ୍ତି 1540 ସବୁଠୁ କ୍ରସ୍ କରିଯାଇଛନ୍ତି। ଆଣ୍ଡ 385 ଏଇ ଯେଉଁ 140+ ରଖିଥିବା ପିଲାଙ୍କ ସଂଖ୍ୟା, ଆଣ୍ଡ 130+ ରଖିଥିବା ପିଲାଙ୍କ ସଂଖ୍ୟା 495। ଦେନ୍ ଆପଣଙ୍କର ରଖିଥିବା 885 ପାଖାପାଖି ଆପଣଙ୍କର 120 ରଖିଥିବା ପିଲା 885। ତ ଏଠି ଆପଣ ଦେଖିବେ 497 ପିଲା କହୁଛନ୍ତି ଆମେ 180+ ରଖିଛୁ। ତ ଏ ବିଷୟରେ ମୁଁ କଥା ହେବି, ଏବେ ଦେଖିକି ପ୍ୟାନିକ୍ ହୁଅନ୍ତୁନି। 4,143 ଜଣ ଭୋଟିଂ କରୁଛନ୍ତି, ଏଠି 5,500 ଜଣ ଭୋଟିଂ କରୁଛନ୍ତି। ତ ଆପଣ ଦେଖିବେ 170+ ରଖିଥିବା ପିଲା ଏଠି କହୁଛନ୍ତି ଆମେ ରଖିଛୁ 497 ପିଲା। ତାପରେ ଆପଣଙ୍କର 165, ଠିକ ଅଛି, ଦେନ୍ ଆପଣଙ୍କର 207, ତାପରେ ରହିଛନ୍ତି 290, ଏଇଟା ପରସେଣ୍ଟେଜ୍ ବାହାର କରି ମୁଁ ଆପଣ ଲେଖୁଛି, ଆଣ୍ଡ 300 ଆପଣଙ୍କର 72। ଆଚ୍ଛା ଠିକ୍ ଅଛି, ଗୋଟେ କଥା ମୋତେ କୁହନ୍ତୁ ଯେ ଆପଣଙ୍କର ପୋଷ୍ଟ କେତେ ଥିଲା ସାଇନ୍ସର? ଆପଣଙ୍କର ୟୁଆର୍ କାଟାଗୋରୀ ଯଦି ପୋଷ୍ଟ ଦେଖିବା ଆମେ, ୟୁଆର୍ କାଟାଗୋରୀ ପାଖାପାଖି 3000 ପୋଷ୍ଟ ଥିଲା। ଠିକ୍ ଅଛି, ପାଖାପାଖି 3000 ପୋଷ୍ଟ ଥିଲା। ଆଣ୍ଡ SC/BC କାଟାଗୋରୀ, ପ୍ରତି କାଟାଗୋରୀ ଆମେ ବର୍ତ୍ତମାନ ଆପଣଙ୍କର ଦେଖିବା, SC/BC କାଟାଗୋରୀ ଉପରେ ପୋଷ୍ଟ ଦେଖିବା, ତାହେଲେ ଏଠି ପୋଷ୍ଟ ଥିଲା SC/BC ର ପାଖାପାଖି 650+ ପାଖାପାଖି ପୋଷ୍ଟ ଥିଲା, ଆପଣ ଚେକ୍ କରିନେବେ। ଆଣ୍ଡ SC କାଟାଗୋରୀ ଯଦି ଆମେ ଦେଖିବା, SC କାଟାଗୋରୀରେ ପୋଷ୍ଟ ଥିଲା 600+ ଆପଣଙ୍କର, ସରି ଏଇଟା ଆର୍ଟ୍ସ କାଟାଗୋରୀ, 950+ ପୋଷ୍ଟ ଥିଲା ଆପଣଙ୍କର ସାଇନ୍ସର, 950+ ପୋଷ୍ଟ ଥିଲା ସାଇନ୍ସର। ଠିକ୍ ଅଛି, SC କାଟାଗୋରୀ, ST କାଟାଗୋରୀ ସିମିଲାର୍ଲି ଆମେ ଦେଖିବା ଯଦି, ଏଠି ଆପଣଙ୍କର ପୋଷ୍ଟ ଥିଲା 1300+ ପୋଷ୍ଟ ଥିଲା। ଠିକ୍ ଅଛି, ତ ଏଇ ପୋଷ୍ଟକୁ ନେଇକି ତ କଟ୍ ଅଫ୍ ଯିବ ନା। ଆଉ ମୁଁ ଯେଉଁ କଟ୍ ଅଫ୍ଟା ନେଉଛି ଆଜ୍ଞା, ଏଇଟା ଷ୍ଟେଟ୍ ବେସିସ୍ରେ, ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆପଣଙ୍କର ହୁଏ ଆପଣଙ୍କର, ମୋତେ ଆଜ୍ଞା କ୍ଷମା କରିବେ, ମୁଁ ତା ଉପରେ ମତାମତ ଦେଇପାରିବିନି ବର୍ତ୍ତମାନ, ମୁଁ ଷ୍ଟେଟ୍ ଆପଣଙ୍କର ସିଲେକ୍ସନ୍ ବେସିସ୍ରେ ହିଁ କଟ୍ ଅଫ୍ ଆନାଲିସିସ୍ ଆଜି କରିବି। ତ ମୋତେ ଗୋଟେ କଥା କୁହନ୍ତୁ ଯେ ପିଓରେ ଆପଣ ଯେବେ ଏକ୍ଜାମ୍ ଦେଇକି ଆସିଥିଲେ, ଆପଣଙ୍କର ଏକ୍ସପେକ୍ଟେସନ୍ କେତେ ଥିଲା? ବହୁତ ଇଜି କ୍ୱେଶ୍ଚିନ୍ ଆସିଲା, 180ରୁ ଆମେ 170 କରିଦେଇଛୁ, ସମସ୍ତେ କହିଲେ ଆମେ 160+ ସ୍କୋର୍ କରିବୁ, ସମସ୍ତେ, କଟ୍ ଅଫ୍ କେତେ ଗଲା? 140-150, ଏଇଆ ତ କଟ୍ ଅଫ୍ ଗଲା, ମାନେ 15-20 ମାର୍କ କମିଲା। କାହିଁକି ନା ଆପଣଙ୍କର ମାଇନସ୍ ମାର୍କିଂ ବି ଅଛି, ଆପଣଙ୍କର ଏକ୍ସପେକ୍ଟେସନ୍ ଆପଣଙ୍କର ହାଇ ଥାଇପାରେ, ବଟ୍ ସେଥିରୁ ଭୁଲ ବି ହେବ। ଠିକ୍ ଅଛି, ତ ଏକ୍ସପେକ୍ଟେସନ୍ ହାଇ ରଖିବା ସ୍ୱାଭାବିକ କଥା, କିନ୍ତୁ ଭୁଲ ବି ହେବ। ତ ଯେଉଁ ପିଲାମାନେ ଏକ୍ସପେକ୍ଟେସନ୍ ରଖୁଛନ୍ତି ଆମର 170 ରହିବ, 180 ରହିବ, ଏଇଟା ଏତେ ସହଜ ନୁହେଁ ରଖିବା। ଠିକ୍ ଅଛି, ଆପଣ ଭାବୁଛନ୍ତି, ବଟ୍ ମୋରାଲ୍ ଡାଉନ୍ କରିବାକୁ ଚାହିଁବିନି, ଆପଣ ମୋରାଲ୍ ଆପଣଙ୍କର ବୁଷ୍ଟ ବଜାୟ ରହୁ, କିନ୍ତୁ କଟ୍ ଅଫ୍ ମୋ ଅନୁସାରେ ଏତେ ଯିବ ନାହିଁ। କାହିଁକି ଦେଖନ୍ତୁ, 3000 ପିଲା ଆମେ ଯଦି ହିସାବ କରିବା, ଆପଣଙ୍କର 170+ ଯଦି ଆମେ ସବୁଆଡ଼େ ନେଇଯିବା, 170+ ଆପଣ ଦେଖନ୍ତୁ ଏଠି କେତେ ହେଇଗଲେ, 1000 ପିଲା ହେଇଗଲେ। ଠିକ୍ ଅଛି, ତ ଏଇଠି 600 ପିଲା ବି ନିଅନ୍ତୁ, ଏଠି 600 ପିଲା, ଏଠି 150+ ପିଲା 1500, ଏଠି 140+ ପିଲା ଆପଣଙ୍କର ନେଇଯିବେ 385। କିନ୍ତୁ ଏଇଟା ନର୍ମାଲାଇଜେସନ୍ ହେବ, ନର୍ମାଲାଇଜେସନ୍ ହେଲେ ଆପଣଙ୍କର ଏଇ ଯେଉଁ ଇଜି ସିଫ୍ଟ ଯେଉଁମାନଙ୍କର ଅଛି ସେମାନଙ୍କର ମାର୍କ କମିବ, ହାର୍ଡ ସିଫ୍ଟ ପିଲାମାନଙ୍କର ମାର୍କ ବଢ଼ିବ, ର ସ୍କୋରରୁ ମାର୍କ ଯେତିକି ଆପଣ ସ୍କୋର କରୁଛନ୍ତି ସେଠୁ ମାର୍କ ବଢ଼ିବ, ଆଉ ଇଜି ସିଫ୍ଟ ପିଲା ମାର୍କ କମିବ, ତେଣୁ ଗୋଟେ ବାଲାନ୍ସ ସିଚୁଏସନ୍ ହେଇଯିବ। ତେଣୁ ଏଠି ଆଭରେଜ୍ ଯଦି ଆମେ ଆସୁଛେ 140 ଆସୁଛି ନା, ଠିକ୍ ଅଛି, ଆମେ ଆକୁ ହିସାବ କରିଦେଲେ 1500-600-2100, ଦେନ୍ 300, ଏଠି ଆସିଗଲା 100-3 ଆପଣଙ୍କର 300-200-500, ଠିକ୍ ଅଛି 700, ତ 140 ଭିତରେ ଆପଣଙ୍କର ପାଖାପାଖି ପଳେଇ ଆସୁଛନ୍ତି 3000 ପିଲା। ଆହୁରି ପିଲା ଅଛନ୍ତି ଯେଉଁମାନେ ଭୋଟ୍ କରିନାହାନ୍ତି, ତ 140 ଭିତରେ ଆପଣଙ୍କର 3000 ପିଲା ପଳେଇ ଆସୁଛନ୍ତି, ତାହେଲେ କଟ୍ ଅଫ୍ କେତେ ଯାଇପାରେ? ସେତିକି ହିଁ ଯିବ, କାହିଁକିନା ଆହୁରି ପିଲା ଭୋଟ୍ କରିନାହାନ୍ତି, ସେମାନେ ବି ଅଛନ୍ତି। ତ SC/BC ର କଟ୍ ଅଫ୍ ଦେଖିବା ଆମେ, SC/BC 650 ପାଖାପାଖି ପୋଷ୍ଟ ଅଛି, 650 ପୋଷ୍ଟ ମାନେ ଆ ଭିତରେ ଯେଉଁମାନେ ଆପଣଙ୍କର ମାନେ ଆସିଛି ୟୁଆର୍ କାଟାଗୋରୀ, ସେମାନେ ଆପଣଙ୍କର ଯଦି ଗ୍ରାଜୁଏସନ୍ 50% ଅଛି, ତାହେଲେ ୟୁଆର୍ କାଟାଗୋରୀ ସିଟ୍ ନେବେ, ଅଦରୱାଇଜ୍ ନେଇପାରିବେନି, ସେମାନେ ନିଜ ସୋସିଆଲ୍ କାଟାଗୋରୀ ପଳେଇବେ। ସେଇ ଯେଉଁ ଅପସନ୍ଟା ରହିଗଲା ନା, ଯେ ନିଜ ସୋସିଆଲ୍ କାଟାଗୋରୀ ପଳେଇବେ, ସେଇ ଅପସନ୍ଟା ଆପଣଙ୍କର ସୋସିଆଲ୍ କାଟାଗୋରୀ କଟ୍ ଅଫ୍ ବଢ଼େଇବ, ବିଶେଷ କରି SC/BC କାଟାଗୋରୀ, କ୍ଲିୟର୍? ନହେଲେ SC/BC କାଟାଗୋରୀ କଟ୍ ଅଫ୍ ବହୁତ କମ୍ ଯାଇଥାନ୍ତା, କାହିଁକିନା ପୋଷ୍ଟ ଅଧିକା ଅଛି। ଠିକ୍ ଅଛି,
ବର୍ତ୍ତମାନ ଆମେ ଦେଖିବା ଏ ସବୁ ପରେ ବର୍ତ୍ତମାନ ଆମେ ସାଇନ୍ସ କାଟାଗୋରୀ କଟ୍ ଅଫ୍ ଦେଖିବା, ଟିକେ ଆର୍ଟ୍ସ କାଟାଗୋରୀ ଆନାଲିସିସ୍ କରିଦେବା, ତାପରେ ସାଇନ୍ସ କାଟାଗୋରୀ କଟ୍ ଅଫ୍ ଦେଖିବା। କଟ୍ ଅଫ୍ ଲିଷ୍ଟ ବନେଇ ସାରିଛି ଅଲରେଡି, ଠିକ୍ ଅଛି। କଟ୍ ଅଫ୍ ଲିଷ୍ଟ ବନେଇ ସାରିଛି, ସାଇନ୍ସ କାଟାଗୋରୀ ଟିକେ ଆର୍ଟ୍ସ କାଟାଗୋରୀ ଟିକେ ଦେଖିନେବା। ଆର୍ଟ୍ସ କାଟାଗୋରୀ ମୁଁ ଏତେ ପୁଣି ଆଉ ଥରେ ଲେଖିବାକୁ ଚାହିଁବିନି, ତଥାପି ଆପଣଙ୍କୁ କହିଦେଉଛି ଆର୍ଟ୍ସ କାଟାଗୋରୀ ଆପଣଙ୍କର ତିନି ତାରିଖ ଦିନ 3000 ଆପଣଙ୍କର 800 ଭୋଟିଂ ହେଇଛି ଆଣ୍ଡ 5600 ଭୋଟିଂ ହେଇଛି ଆପଣଙ୍କ 7 ତାରିଖ ଦିନର। ଏଠି ଆପଣଙ୍କର 3000 ପାଖାପାଖି ଭୋଟିଂ, ଏଠି ଆପଣଙ୍କର 2500 ପାଖାପାଖି ଭୋଟିଂ। ଆର୍ଟ୍ସ କାଟାଗୋରୀ ଆମେ ସିଟ୍ ଯଦି କହିବା 1900 ସିଟ୍ ଥିଲା, 1900 ସିଟ୍ ଥିଲା ଆପଣଙ୍କର ୟୁଆର୍ କାଟାଗୋରୀ। ଆର୍ଟ୍ସ କାଟାଗୋରୀ ସିଟ୍ କମ୍ ଅଛି ସାଇନ୍ସ କାଟାଗୋରୀ ଅପେକ୍ଷା, ସୋ ଦ୍ୟାଟ୍ କଟ୍ ଅଫ୍ ଆମେ କ୍ୱେଶ୍ଚିନ୍ ବି ହାର୍ଡ଼ ଥିଲା, ଠିକ୍ ଅଛି, ତ ସିଟ୍ ବି କମ୍ ଅଛି। ତ ଚିନ୍ତା କରନ୍ତୁ କଟ୍ ଅଫ୍ ଆପଣଙ୍କର ସେଇ ଅନୁସାରେ ଯିବ। ଏସ୍ସିବିସି ଆପଣ ଦେଖିବେ ଯଦି ଏସ୍ସିବିସି ଆପଣଙ୍କର ସିଟ୍ ଥିଲା ପାଖାପାଖି 400+ ସିଟ୍ ଥିଲା ଆପଣଙ୍କର, ଯେଉଁଠିକି 650 ସାଇନ୍ସରେ ଅଛି। ଆଣ୍ଡ ଏସ୍ସି କାଟାଗୋରୀ ଆପଣ ଦେଖିବେ ତାହେଲେ ଆପଣଙ୍କର 600+ ଆପଣଙ୍କର ଥିଲା, ତ ଏଠି ଆପଣଙ୍କର ସାଇନ୍ସ କାଟାଗୋରୀ 900+ ଥିଲା। ଏସ୍ ଟି କାଟାଗୋରୀ ଯଦି ଆପଣ ଦେଖିବେ ତାହେଲେ ଆପଣଙ୍କର 850 ଆପଣଙ୍କର ପାଖା ପ୍ଲସ୍ ଆପଣଙ୍କର ସିଟ୍ ଥିଲା। ଏହି ସିଟ୍ ଅନୁସାରେ ହିଁ କଟ୍ ଅଫ୍ ଯିବ। ତ ଏହି ସିଟ୍ ଅନୁସାରେ ଯଦି କଟ୍ ଅଫ୍ ଯିବ, ଆପଣ ଦେଖନ୍ତୁ ଥରେ ଆପଣଙ୍କର ପିଲାଙ୍କର ପରଫର୍ମାନ୍ସ ଯେଉଁ ରହିଛି, ତ ବହୁତ ହାଇ ଏକ୍ସପେକ୍ଟେସନ୍ ସେମାନଙ୍କ ରହିଛି। ଆମେ ଯଦି ବାସ୍ତବିକ ପିଲା କିଛି ଅଛନ୍ତି, ଗାଲୁଆ ପିଲା ବି ଅଛନ୍ତି, କାହିଁକିନା ମୁଁ ଏଥିପାଇଁ କହୁଛି ଏ ୱାର୍ଡ଼ରେ, ଯଦି ଆମେ ଏଠି 140 ତ ଦିଆହେଇଛି, 140 ତ ଗୋଟେ ଆଭରେଜ୍ ସ୍କୋର, 140 ଉପରେ ତ ଆମେ ଦେଇନୁ, ବଟ୍ ଏଠି ଆମେ ଯଦି 240 ବି ଦେଇଥାନ୍ତୁ ପିଲା ତାପରେ କ୍ଲିକ୍ କରିଥାନ୍ତେ। ଏଇଟା ବି ଆପଣମାନେ କହୁଥିଲେ, ମୁଁ ବି ଆଡ଼ମିଟ୍ କରୁଛି ଏଇଟା, ଠିକ୍ ଅଛି। ତାପରେ ବି ଏ ସମସ୍ତ ଜିନିଷକୁ ଆନାଲିସିସ୍ କଲାପରେ ମୁଁ ଗୋଟେ ନିର୍ଯାତରେ ପହଞ୍ଚିଛି ଆଉ କାଲକୁଲେସନ୍ କରିକି, ଯେଉଁଟାକି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଉପସ୍ଥାପନ କରୁଛି, ଆପଣ ଟିକେ ଚେକ୍ କରିନେବେ, ଠିକ୍ ଅଛି। ଏ ସମସ୍ତ ଜିନିଷ, କାହିଁକିନା ତାହିଁରୁ କିଛି ପିଲା ଫେକ୍ ବି କରିଥାଇ ପାରନ୍ତି। ତ ଏଇଠି ଆପଣ ଦେଖନ୍ତୁ, ତ ପେପର୍ ଟୁ ଆର୍ଟ୍ସର ପାଖାପାଖି 130, ଠିକ୍ ଅଛି, ପାଖାପାଖି 130, ତାମାନେ ଆପଣଙ୍କର ମାନିକି ଚାଲନ୍ତୁ ଆପଣଙ୍କର 125-135 ଭିତରେ ଆପଣଙ୍କର କଟ୍ ଅଫ୍ ଆସିବ। 125-135 ଭିତରେ ଆପଣ କଟ୍ ଅଫ୍, ୟୁଆର୍ କାଟାଗୋରୀର କଟ୍ ଅଫ୍ ବିଲକୁଲ ଅଧିକ ଯିବନି। ଆପଣ ଯେଉଁ ଏକ୍ସପେକ୍ଟେସନ୍ ରହୁଛି ନା 140-150-160 ବିଲକୁଲ ଏତେ ଯିବନି, କାହିଁକିନା ମାଇନସ୍ ମାର୍କିଂ ଅଛି, ଆପଣଙ୍କ ଏକ୍ସପେକ୍ଟେସନ୍ ଅନୁସାରେ ଯିବନି। ଆଉ ଏଇଟା ଏସ୍ସିବିସି କାଟାଗୋରୀ 115 ଆପଣ ଯଦି ହିସାବ କରିବେ 125 ଭିତରେ ହିଁ କଟ୍ ଅଫ୍ ଯିବ, ଅଧିକ ଯିବନି। ଏସ୍ସିବିସିର 400 ପୋଷ୍ଟ ଅଛି, ଅଧିକ ନାହିଁ। ତାପରେ ଏସ୍ ଟି କାଟାଗୋରୀ ପାଖାପାଖି 100 ଆଉ ଏସ୍ ଟି କାଟାଗୋରୀ 70 ପାଖାପାଖି। ଏସ୍ ଟି କାଟାଗୋରୀ ପୋଷ୍ଟ ଆପଣ ଭାବିବେ ଏଇଟା ହାଇସ୍କୁଲ ପୋଷ୍ଟ ନୁହେଁ ଯେ ମାଇନସ୍ରେ ପଳେଇବ, ଏଇଟା ଏତେ ବି ପୋଷ୍ଟ ନାହିଁ ଓଡ଼ିଶାରେ। ଆଉ ଏସ୍ଟିର ଆପଣଙ୍କର 800-860 ପୋଷ୍ଟ ଅଛି, ପାଖାପାଖି 850 ପୋଷ୍ଟ, ତେଣୁ କଟ୍ ଅଫ୍ ତ ଯିବ ନିଶ୍ଚିତ ଭାବରେ, ଆଠୁ କମ୍ ଯାଇପାରେ, ଠିକ୍ ଅଛି, ଆଠୁ ଅଧିକ ଯିବନି, ବିଲକୁଲ ଅଧିକ ଯିବନି। ଆଠୁ ଯେତେ ମୁଁ ଯାହା ଯାହା ଆପଣଙ୍କର ନେଇଛି ନା, ଆଠୁ ବିଲକୁଲ ଅଧିକ ଯିବନି, କୌଣସିଥିରେ ଅଧିକ ଯିବନି, କମ୍ ଯାଇପାରେ, ଅଧିକ ଯିବନି। ତ ସାଇନ୍ସରେ ଆମେ ଦେଖିବା, ସାଇନ୍ସର ଆମେ 150-155 ନେଇଛେ, କୋଶ୍ଚିନ୍ ଲେବୁଲ ଅନୁସାରେ ନେଇଛେ, କୋଶ୍ଚିନ୍ ଲେବୁଲ ସାଇନ୍ସର ଆଜ୍ କମ୍ପାରିଜନ୍ ଟୁ ହେଇଥିଲା, ଆଉ ଆଠୁ କମ୍ ଯିବ ଯାହା କହିଛି, କେବେ ଅଧିକ ଯିବନି, ଠିକ୍ ଅଛି। ଆଉ ଆପଣଙ୍କର ଏସ୍ସିବିସି କାଟାଗୋରୀ ଦେଖିବେ ଯଦି 125 ଆପଣଙ୍କର 130 ଭିତରେ କଟ୍ ଅଫ୍ ଯଦି ଆମେ ଦେଖିବା ଯାଇପାରେ। ସିମିଲାର୍ଲି ଆପଣଙ୍କର ଯଦି ଆମେ ଦେଖିବା ଯେଉଁଟା ଏସ୍ସି କାଟାଗୋରୀ 90 ଆଣ୍ଡ ଆପଣଙ୍କର ଏସ୍ ଟି କାଟାଗୋରୀ 50 ପାଖାପାଖି, ଆପଣଙ୍କ ପୋଲିଂ ଅନୁସାରେ ଆମେ ଏଇ କଟ୍ ଅଫ୍ ଆପଣଙ୍କର ବାହାର କରିଛୁ। 240 ମାର୍କରୁ ଆପଣଙ୍କର ଏଇଭଳି ଭାବରେ, ଯେଉଁ ଏଠି ଆମେ ଯଦି ସେଫ୍ ଆଟେମ୍ପ୍ଟ କହିବା ତାହେଲେ 80+ ଆପଣଙ୍କର ସେଫ୍ ଆଟେମ୍ପ୍ଟ ଯଦି ହେଉଛି ତାହେଲେ 160 ମାର୍କ, 160 ମାର୍କରୁ ଆପଣ ଯଦି 5 ବି ଭୁଲ କରୁଛନ୍ତି ତାହେଲେ ବି ଆପଣଙ୍କ 150-155 ଭିତରେ ସ୍କୋର ଆସିଯିବ, ଠିକ୍ ଅଛି। 75 ଆପଣଙ୍କର 80 ଯଦି ସେଫ୍ ଆଟେମ୍ପ୍ଟ ରହୁଛି ଆପଣଙ୍କର ତାହେଲେ ଆପଣଙ୍କର ସ୍କୋର ଏ କାଟାଗୋରୀ ଆସୁଛି ଆଣ୍ଡ ଆପଣ ସିଲେକ୍ସନ୍ ହେଉଛନ୍ତି। ତ 120 ଆପଣ ଭାବୁଛନ୍ତି କଟ୍ ଅଫ୍ ଯିବନି, ତ ଆଠୁ କମ୍ ଯିବ, ଅଧିକ ବିଲକୁଲ ଯିବନି, ଯେତିକି ଆମେ ନେଇଛେ ତା'ର ବିଲକୁଲ ଅଧିକ ଯିବନି, କମ୍ ଯିବ। ତ ନିଶ୍ଚିତ ଭାବରେ ଆପଣ ଆସିଓର ବର୍ତ୍ତମାନ ହେଇଯାଆନ୍ତୁ ଆଣ୍ଡ ପେପର୍ ୱାନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆପଣ ତ କରୁଛନ୍ତି, ଆଜି ତ ଦେଇଛନ୍ତି ପେପର୍ ୱାନ୍, ଆଉ ଗୋଟେ ସିଫ୍ଟ ଦିନ ରହିଲା, ତ ସେଇଟା ସରିଗଲେ ପେପର୍ ୱାନ୍ ଆଲୋଚନା କରିବା, ପେପର୍ ୱାନ୍ ଏବେ ଆଲୋଚନା କରିବା ଠିକ୍ ହେବନି। ଆଉ ପୋଷ୍ଟ ବି ଏତେ ଅଧିକ ନାହିଁ ଯେ ଆପଣ ଭାବିବେ ଯେ 20,000 ପୋଷ୍ଟ, ଏଠି 20,000 ନୁହେଁ। ଏଇ କାଟାଗୋରୀ ଆପଣ ଦେଖିବେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର 3800 ପୋଷ୍ଟ ଅଛି, ଏଇ କାଟାଗୋରୀ ଦେଖିବେ ପାଖାପାଖି 5900 ପୋଷ୍ଟ ଅଛି, ସାଇନ୍ସ କାଟାଗୋରୀ 5900 ପୋଷ୍ଟ ଅଛି, ଠିକ୍ ଅଛି, 5900 ପୋଷ୍ଟ ଅଛି। ତ ଯେହେତୁ ପୋଷ୍ଟ ଅଧିକ ଅଛି କଟ୍ ଅଫ୍ କମିବ, ବିଲକୁଲ କମିବ, ଅଧିକ ବିଲକୁଲ ହେବନି। ତ ଆପଣ ପୁରା କାମଲି ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ, ଓକେ। ପେପର୍ ୱାନ୍ ଆମେ ପରେ କଥା ହେବା, ଆଉ ତ କିଛି ଅଧିକ ନାହିଁ କଥା, ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଆଇଡ଼ିଆ ମିଳିପାରିଥିବ, ଓଭରାଲି ଆଇଡ଼ିଆ। ଧନ୍ୟବାଦ।